ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to back my mini vlog. ମୁଁ ଆଶା କରୁଛି ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ସକାଳୁ ସକାଳୁ ଦେଖନ୍ତୁ, ମୋ ପୁଅ ଉଠିକି ବରା ଖାଇକି ଫ୍ରେଶ୍ ହେଇକି ଆଈ ସାଙ୍ଗରେ କୁଆଡ଼େ ଯାଇଥିଲା ବୁଲି ଦେଇ ଆସି ଟିକେ ଜୁସ୍ ପିଇ ଦେଉଛି। ଆଉ ମୁଁ କହିଲି, "ଧନ, ମୋତେ ବି ଟିକେ ଦେ।" ସେ କାହିଁ ଶୁଣିବ? ସେ ତାର ବଢ଼ିଆ ଭାବରେ ଷ୍ଟ୍ରରେ ଦେଖୁନାହାନ୍ତି, କେମିତି ଟାଣି ଟାଣି ସେ ପିଇ ଚାଲିଛି। ହଉ, ମୁଁ ବାହାରିଗଲି ଟିକେ ଏଇନା ଆମ ଗାଁ ହାଟ ଟିକେ ସଉଦା କରିବା ପାଇଁ, ଯେହେତୁ ମୁଁ ଘରକୁ ପଳେଇ ଯିବି। ମୋ ପୁଅ ଦେଖନ୍ତୁ, ମୋ ପିଛା ଛାଡ଼ୁନି, ଗୋଡ଼େଇ ଗୋଡ଼େଇ ଚାଲି ଆସୁଛି ମୋ ପଛେ ପଛେ। ଆଉ ମୁଁ ଏବେ କ'ଣ କଲି, ବାହାରିଗଲି ଫଟାଫଟ ନୁଚିକି, ଲେକିନ୍ ତାକୁ ଛପେଇ ଦେଇକି ମୁଁ ନୁଚି ନୁଚିକା ଦୌଡ଼ି ଦୌଡ଼ିକା ବନ୍ଧ ବାରେ ଦୌଡ଼ି ଦୌଡ଼ି ଗଡ଼ି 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 ବନ୍ଧରେ ଯାଇ ବାଲିରେ ଗଳି ଏଥର ପଇଲି। ଏପଟ ବନ୍ଧ ଇଏ ଦେଖନ୍ତୁ, ଆମର ଏଇଟା ହେଉଛି ହାଟରେ ଆସି ମୁଁ ପହଞ୍ଚିଗଲି। ତ ଏବେ ଆଳୁ, ବର୍ତ୍ତମାନ ମୁଁ ଆଳୁ ନେଇଗଲି, ତାପରେ ପିଆଜ ନେଇଗଲି। ଦେଖ, କେତେ ସୁନ୍ଦର ସୁନ୍ଦର ଏଠି ପରିବା। ଆମ ଏଡ଼େ ବଡ଼ ହାଟ ଆପଣ କେବେ ଜୀବନରେ ତ ଦେଖିନଥିବେ। ଆମରି ହାଟକୁ ଦେଖିଦିଅନ୍ତୁ ଟିକେ। ଆଉ ଯେତେ ବି ଯେବେ ବି ମନ ହେବ, ଆମ ହାଟକୁ ପଳେଇ ଆସନ୍ତୁ। ପୁରା ସବୁ ଜିନିଷ 10 10 ଟଙ୍କା, 10 10 ଟଙ୍କାରେ ପାଇଯିବେ। ତାପରେ ଏଠି କିଣାକିଣି ସରିଗଲା। ତାପରେ ଟମାଟୋର ଆସିକି ନେଇଗଲି ମୋ ପୁଅ ପାଇଁ ଭଣ୍ଡା, କାକୁଡ଼ି, କୋବି। ଦେଖନ୍ତୁ, ଆପଣମାନେ କେବେ ଏଠି ଦେଖିନଥିବେ ଏମିତିଆ ଫୁଲକୋବି, କେଡ଼େ କେଡ଼େ ମୁଣ୍ଡ ଭଳିଆ ସାଇଜ୍। ଆଉ ଦେଖନ୍ତୁ, ମୋର ଏବେ ବଢ଼ିଆ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ଗାଜର ଦେଖୁଛନ୍ତି, କେତେ ସୁନ୍ଦର ସୁନ୍ଦର ଗାଜର କିଣି ପକେଇଲି। ତାପରେ ଏବେ ଚାଲି କ'ଣ ହେବ, ଏଥର ପରିବା ପତ୍ର କିଣାକିଣି ମୋର ଏଥର ସରିଗଲା। ଟିକେ ଯିବା ମାଛ ଆଡ଼କୁ। ଆଉ ଦେଖ, ଇଏ କେଡ଼େ ବଡ଼ ମାଛ ହାଟ ଦୋକାନ। ଆପଣଙ୍କ ଜୀବନରେ ତ ଏମିତିଆ ମାଛ ଦୋକାନ ଦେଖିନଥିବେ। ଦେଖନ୍ତୁ, ଯାଜପୁର ପଳେଇ ଆସନ୍ତୁ, ଠିକ୍ ଏଇଟା ପୁରା ଗାଁରେ। ଦେଖନ୍ତୁ, କି ସୁନ୍ଦର ସୁନ୍ଦର ଫ୍ରେଶ୍ ମାଛ। ଦେଖନ୍ତୁ, ଆମ ଗାଁର ମାଛ ଦୋକାନ ମାନେ ଜିଅନ୍ତା ମାଛ ଫଡ଼ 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 ହେଉଥିବ, ଘରକୁ ନେଲା ପର୍ଯ୍ୟନ୍ତ ପୁରା ଜିଅନ୍ତା ଥିବ। ଦେଖନ୍ତୁ, ଭେରାଇଟି ପୁରା ଆଚାର। ବ୍ରହ୍ମପୁର ଆମକୁ ଯିବାକୁ ପଡ଼ିବନି। ଏଠି କେତେ ସୁନ୍ଦର ସୁନ୍ଦର ଆଚାର ଆମର ଏଇଠି ମିଳିଯାଉଛି ଯାଜପୁର ଗାଁରେ। ତ କିଣାକିଣି ସରିଲା, ମୁଁ ଏବେ ଆସିକି ପହଞ୍ଚିଗଲି ଘରେ। ମୋ ମା ଆସିକି ଏଠି ମୁଁ ଦେଖିଲା, ମା ଜୁସ୍ ବନେଇଛି। ଯେହେତୁ ଖରାରେ ମୋ ଛୁଆଗୁରା ଆସିଲେ, ପହଞ୍ଚିଲେ ହାଟ ସଉଦା କରି, ତ ଆମେ ଦୁଇ ଭଉଣୀ କ'ଣ କଲୁ, ୱାଟରମେଲନ୍ ଜୁସ୍କୁ ଧରିକି ପିଇଦେଲୁ। ଖାଣ୍ଟି ଓଡ଼ିଆରେ କହୁଛି, ତରଭୁଜ ଜୁସ୍। ତ ଏଠି ମା କ'ଣ କଲା, ଖାଇବା ପିଇବା ପାଇଁ କହିଲା, "ବହୁତ ଲେଟ୍ ହେଲାଣି, ଚାଲ ଖାଇଦେବା।" ମୋ ପୁଅକୁ ବି ବହୁତ ଜୋର ଭୋକ କଲାଣି, ତ ମୋ ପୁଅ ପାଟିରେ ଟିକେ ଚିକେନ୍ ଦେଇଦେଲି। ତ ଆଜି ଆମେ ସାଙ୍ଗ ହେଇକି ବସିଯାଇଛୁ। ବାବା ଯେହେତୁ ନାହାନ୍ତି, ତ ମା, ମୁଁ, ଭଉଣୀ ସବୁ ବସିଯାଇଛୁ ଏଠି। ମା, ବଡ଼ ମା ଦେଇଛନ୍ତି ଚିକେନ୍ ତରକାରୀ, ଆମର ମାଛ, ଡାଲି, ତ ଆଚାର, କାକୁଡ଼ି, ଏମିତି ମିଶେଇ ମାସେଇ ମା ଝିଅ ତିନି ଜଣ ବସିକି ଖାଉଛୁ। ସରି ସରି, ମା ଝିଅ ପୁଅ ବି ଅଛି। ସମସ୍ତେ କହିଲେ, "ଦେଖିଲ, ନିନି କେଡ଼େ ସୁନ୍ଦର ଦେଖାଉନି, ସମସ୍ତେ ସୁନ୍ଦର।" ମୁଁ କହିଲି, "ଆଉ ମୁଁ ସୁନ୍ଦର ଦେଖାଉନି? ଦେଖିଦେବ।" ଖାଇଦେବା ମୋ ପୁଅ ଖାଇଦେଲା। ଏବେ ଆମେ ଖାଇବା। ରହିଲୁ ସାଙ୍ଗମାନେ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ମୋ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। କମେଣ୍ଟ କରିବା ଜମା ବି ଭୁଲିବେନି। ଟାଟା।